ତ ଏବେ ବର୍ତ୍ତମାନ ହେଲାଣି ଘଣ୍ଟେ ହେଲାଣି ତ ବହୁତ ଭୋକ ଲାଗିଲାଣି ତ ଚାଲନ୍ତୁ ଫାଷ୍ଟ ଖାଇଦେବା ସୁଜୁ ଓଡ଼ିଆ ଡାଲମା ରେଷ୍ଟୁରାଣ୍ଟ ଚାଲନ୍ତୁ ଦେଖନ୍ତୁ ଅର୍ଡ଼ର ତ ଦିଆହେଇଛି ଖାଇଦେବା ପରେ ଦେଖନ୍ତୁ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ ପିଲାମାନେ ଏଠି ଆରାମସେ ଆସି ଖେଳିପାରିବେ ମୋତେ ନିହାତି କମେଣ୍ଟରେ ଜଣେଇବେ ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଯେଉଁମାନେ ବି ଏକ୍ସପ୍ଲାନେଟ୍ ଆସିନାହାନ୍ତି ତ ସେଇମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ଜାଗା ଆପଣମାନେ ଆସନ୍ତୁ ଏଠି ବୁଲିକି ଯାଆନ୍ତୁ ଏଟଲିଷ୍ଟ ନିହାତି ଭାବେ କିଣନ୍ତୁ କି ନ କିଣନ୍ତୁ ବଟ୍ ଦେଖିକି ଯାଆନ୍ତୁ ବହୁତ ଭଲ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ଏଠି ଦେଖନ୍ତୁ ଭିଡ଼ିଓ ଗେମ୍ ଏଠି ପିଲାମାନଙ୍କର ଭିଡ଼ିଓ ଗେମ୍ ଖେଳିବେ ଏଠି ବସିକି ଏଇ ଚେୟାରରେ ବସିକି ଭିଡ଼ିଓ ଗେମ୍ ଖେଳିବା ଗୁଗୁ କିଏ ଖେଳିବ କିଏ ଖେଳିବ ଭିଡ଼ିଓ ଗେମ୍ ପଡ଼ିବ ପଡ଼ିବ ହଁ ଗୁଗୁ ଗୁଗୁ ଦେଖନ୍ତୁ ଏକ୍ସପ୍ଲାନେଡ୍ ଭିତରେ ବହୁତ ସପିଂ ମଲ୍
ମାନେ ଯେଉଁମାନେ ବ୍ରାଣ୍ଡେଡ଼ ଜିନିଷ କିଣିବାକୁ ଚାହୁଁଛନ୍ତି ତାହେଲେ ଏଠି ଆସି କିଣନ୍ତୁ। ହ୍ୟାଲୋ ହାଏ, ତ ଏବେ ତ ସନ୍ଧ୍ୟା 6 ହେଲାଣି, ତ ଆମେ ତ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଏସପ୍ଲାନେଡ଼ ଯାଇଥିଲୁ। ଏସପ୍ଲାନେଡ଼ରୁ ଆସିଲୁ, ଦହିବରା ଆଳୁଦମ ଖାଇଲୁ, ଲସି ଟିକେ ପିଇଲୁ। ତ ବର୍ତ୍ତମାନ ଏବେ ସନ୍ଧ୍ୟା ସମୟ, ତ ଆମେ ଏବେ ପୁରୀ ଯାଉଛୁ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ପୁରୀରେ ପହଞ୍ଚିଯିବୁ। ତ ପୁରୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୋର ଅନୁଭୂତି ମୁଁ ସେୟାର କରିବି ଆପଣମାନଙ୍କ ସହିତ ନିଶ୍ଚୟ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ଏବେ ଆମେ ଭୁବନେଶ୍ୱର ପୁରୀ ରାସ୍ତା ମାଷ୍ଟର କ୍ୟାଣ୍ଟିନ ଛକରେ ଅଛୁ। ଦେଖନ୍ତୁ ଆମେ ଏବେ ଯାଉଛୁ ଗାଡ଼ି କ'ଣଟା। ତ ଭୁବନେଶ୍ୱର ସହର ଆପଣମାନେ ଭିଡ଼ିଓରେ କିଛି କିଛି ଦେଖିପାରୁଥିବେ। ଦେଖନ୍ତୁ ଆଗରେ ଲାଲଚାନ୍ଦ ଜୁଏଲର୍ସ, ଦେଖନ୍ତୁ ଲାଲଚାନ୍ଦ ଜୁଏଲର୍ସ ତ ଆପଣମାନେ ଯଦି ସୁନା ରୂପା ଯାହା ବି କିଛି କିଣିବାର ଅଛନ୍ତି ତାହେଲେ ଆପଣ ଲାଲଚାନ୍ଦକୁ ଆସନ୍ତୁ, କିଣନ୍ତୁ ଏଣ୍ଡ ଖୁସି ହୁଅନ୍ତୁ। ମମତେ ପୁଣି ସିଧା ଯାଇ ପୁଣି ଶ୍ରୀ ଦୁର୍ଗା, ଏଇଟା ଆମ ବରହମପୁର ହେଲେ ଶ୍ରୀ ଦୁର୍ଗା ଅଛି ନାଇଁ ଶ୍ରୀ ଦୁର୍ଗା।